ଏ ଝିଅକୁ ଥରେ ଭଲ କି ଦେଖିନିଅ, କାହିଁକି ନା ସେ କିଛି ବର୍ଷ ପରେ ଦୁନିଆକୁ ଛାଡ଼ିକି ଯିବେ। ଆକ୍ଚୁଆଲି ଇଏ ହେଲେ ଆମେରିକାରେ ବାସ କରୁଥିବା 22 ବର୍ଷିଆ ଆଲିସା କାର୍ସନ୍, ଯାହାକୁ 2030ରେ ମଙ୍ଗଳ ଗ୍ରହକୁ ପଠାଯିବ। ସକିଂ କଥା ଏଇଆ କି ସେ ସେଠୁ କେବେ ବି ଫେରିବେନି, ଯାହାର କନଫର୍ମେସନ୍ ନାସା ନିଜେ ଦେଇଛି। ବହୁତ ଧୈର୍ଯ୍ୟ ଅଛି ଆଲିସାଙ୍କ ବାପାଙ୍କର, କାହିଁକି ନା ସେ ନିଜେ କହିଛନ୍ତି କି ଯଦି ନାସା ପାଖରେ ମଙ୍ଗଳ ଗ୍ରହ ଯିବା ଅପସନ୍ ଅଛି କିନ୍ତୁ ଫେରିବାର ନାହିଁ, ତଥାପି ସେ ତାଙ୍କ ଝିଅକୁ ମଙ୍ଗଳ ଗ୍ରହ ପଠାଇବେ। ଆଉ ଆଲିସାଙ୍କୁ ବି ତାଙ୍କ ବାପା 3 ବର୍ଷ ବୟସରୁ କହିଥିଲେ କି ଦିନେ ସେ ମଙ୍ଗଳ ଗ୍ରହକୁ ଯିବେ, ତାପରେ ସେ କେବେ ବି ଫେରିପାରିବେନି। ସେବେଠୁ ଆଜି ଯାଏ ମଙ୍ଗଳକୁ ଯିବାର ପ୍ରସ୍ତୁତି ସବୁଦିନ କରୁଛନ୍ତି। ପ୍ରତିକୂଳ ବାୟୁମଣ୍ଡଳରେ ରହିବା ଶିକ୍ଷା ହେଉ କିମ୍ବା ଆଷ୍ଟ୍ରୋବାୟୋଲୋଜିରେ ଡିଗ୍ରୀ ହାସଲ କରିବା ହେଉ, ସେ ପ୍ରତିଟି ଜିନିଷ କରୁଛନ୍ତି ଯାହା ତାଙ୍କୁ ମଙ୍ଗଳର ବାତାବରଣରେ ରହିବା ପାଇଁ ସାହାଯ୍ୟ କରିବ। ଆଉ ସେଠି ପହଞ୍ଚିବା କ୍ଷଣି ସେ ହେଇଯିବେ ପୃଥିବୀର ପ୍ରଥମ ବ୍ୟକ୍ତି ଯିଏ ମଙ୍ଗଳରେ ପାଦ ପକାଇଛି।